ମହାତ୍ମା ସମସ୍ତ ଲକ୍ଷଣ ଲକ୍ଷ୍ମୀ ଲକ୍ଷ୍ମୀ ଥିବା ଶବ୍ଦ କାଲି ସେତେବେଳକୁ କାଲି ଯୁବ ଏରିଆରେ ପାଞ୍ଚଟା ପଞ୍ଚାୟତ ଯୁବକୁ ଏକାଠି କରିଛି ନେଇକି ପ୍ରସାଦ ହରିଚନ୍ଦ୍ରଙ୍କୁ ଜୟଦେବ ଜେନାଙ୍କୁ ପ୍ରଦୀପ ମାଝିକି ସାନୁଜାକୁ ବାହିନୀପତି ଯେତେ କଂଗ୍ରେସ ନେତା କାଲି ଏକାଠି କରି 2000 ଲୋକ କେବଳ ଜଗନ୍ନାଥ ଆପଣଙ୍କ ପରିବାର ଶକ୍ତି ଦିଅନ୍ତୁ ଆପଣ ଷ୍ଟ୍ରଙ୍ଗ ରହିବେ, ଆମେ ବଞ୍ଚିଛୁ, ଯାହା ଯାହା ତାର ଯୋଉଠି ଯାହା ପ୍ରାପ୍ୟ ଯାହା ଯେମିତି ବିଜନେସ ମେଣ୍ଟେନ୍ ହବ ସେମିତି ତମ ପରିବାର ଯେମିତି କରୁଛନ୍ତି କରିବେ। ଆମେ ବହୁ ଜାଗାରେ ଚିହ୍ନା ବି ଅଛୁ, ଚିହ୍ନା ପଡ଼ିକି କରିଛୁ, ତାଙ୍କୁ ଜମି କରେଇଛୁ, ଘର ତୋଳେଇଛୁ, ସବୁ କରିଛୁ, ମୁଁ ନିଜେ ଦେଇଛି ସାହାଯ୍ୟ ଦେଇକର ଉପଚାର ସେଇ ପାଖରେ ସବୁ ଚଲେଇବେ, ପିଲା ଯୋଡ଼ିକୁ ମାଂସ କରିବେ, ଯେତେବେଳେ ଦରକାର ଷୋଳ ଭାଇ ରେଡ଼ି ଯାବ, ଯେତେବେଳେ ଦରକାର ଷୋଳ ଭାଇ ରେଡ଼ି, କୌଣସି ଅସୁବିଧା ହେଲେ ପଳେଇଯିବ ସିଧା, ମୁଁ ଉଡ଼ିକି ଆସିବି। ହଉ, ତା ଜନସଂଯୋଗ ହଉ।